ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ବନେଇଛି ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ଫାଷ୍ଟ ଡାଲିକୁ ଧୋଇକି ନେଇଯିବେ। ଆମର ଡାଲମାରେ ଯାହା ଯାହା ପରିବା ପକାଇବାର ଅଛି, ସେସବୁକୁ ଧୋଇକି ନେଇଯିବେ। ଏବେ ସେଥିରେ ଲୁଣ, ହଳଦୀ, ଖଣ୍ଡେ ଡାଲଚିନି ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯିବେ। ଏବେ ଲିଡ୍ କଭର୍ କରିକି ପ୍ରେସର 2ଟା ସିଟି ଆସିବା ପାଇଁ ରଖିଦେବା। ଏତିକି ସମୟରେ ଆମର ଡାଲମା ସିଝୁଛି, ଆମେ ସାଇଡ଼୍ରେ ଚିଙ୍ଗୁଡ଼ିକୁ ଭାଜିକି ନେଇଯିବା। ଆମେ ଏବେ ସେମ୍ କଡ଼େଇରେ ମସଲା ପାଇଁ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମର ଅଦା, ରସୁଣ, ଜିରା, ଧନିଆ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା। ଗୋଟେ ଟମାଟୋକୁ ମୁଁ କାଟିକି ଦେଇ ଦେଇଥିଲି ଏଇଠି। ଏଇଟା ମସଲାଟା ଭଲସେ କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ 2ଟା ମାଛ ପିସ୍ ଥିଲା ମୋ ପାଖରେ ଅଲରେଡ଼ି, ସେଇଟା ଆଡ଼୍ କରିଦେଲି। ଆଉ ଚିଙ୍ଗୁଡ଼ି ଯାହା ବି ଭାଜିକି ରଖା ହେଇଥିଲା, ସେଇଟା ନେଇଯିବେ। ଚିଙ୍ଗୁଡ଼ିକୁ ମସଲା ସହିତ ଆମେ 2ରୁ 3 ମିନିଟ୍ ଏଇଠି କଷି ନେବା। ଆପଣମାନେ ଯଦି ଡାଲମାର ରେସିପି ଜାଣିନାହାନ୍ତି, ଦେନ୍ ଅଲରେଡ଼ି ମୁଁ ଡାଲମାର ରେସିପି ଦେଇଛି ମୋ ଚ୍ୟାନେଲରେ, ଯାଇକି ଚେକ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ପ୍ରେସରରୁ 2ଟା ସିଟି ଆସିଗଲାଣି, ମାନେ କି ଆମ ଡାଲମାଟା ରେଡ଼ି ହେଇଗଲାଣି। ଏବେ ଡାଲମାରୁ 2 ଚାମଚ ପାଣି ନେଇକିନା ସେ ଚିଙ୍ଗୁଡ଼ି ସହିତ ଦେଇଦେବା ଆଉ କିଛି ନର୍ମାଲ ପାଣି ଦେଇକି ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣିଟା ଫୁଟିଗଲାଣି। ଏବେ ଆମେ ଏଇଟାକୁ ଟୋଟାଲଟାକୁ ନେଇକି ଯେଉଁ ଡାଲମା ଆମେ ସିଝେଇକି ରଖିଛେ, ସେଥିରେ ଆଡ଼୍ କରିଦେବା। ଏଇଠି ଗୋଟେ ସ୍ପୁନ୍ର ହେଲ୍ପରେ ଚିଙ୍ଗୁଡ଼ିକୁ ଡାଲମା ସହିତ ଭଲସେ ମିକ୍ସ କରିନେବେ। ଏବେ ରହିଲା ଆମର ଖାଲି ଫାଇନାଲ୍ ଟଚ୍, ଯେଉଁଟାକି ଡାଲମାର ଛୁଙ୍କ। ମୁଁ ଡାଲମାରେ ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଡାଲମାଟା ଛୁଙ୍କ ଦେଇଦେବେ। ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା। ଯଦି ଆପଣମାନଙ୍କୁ ମୁଁ ବନାଉଥିବା ଖାଇବାର ରେସିପି ସବୁ ପସନ୍ଦ ଆସୁଛି, ଦେନ୍ ଆଗକୁ ଏଇ ଟାଇପ୍ର ହେଲ୍ଦି ଆଉ ଟେଷ୍ଟି ଖାଇବାର ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। Thank you.